ରହଟି ରହ କେନ୍ତା ମୁହଁଟା କରୁଛି ମାମା ଆଙ୍ଗୁର ଖାଇଲେ ମୁହଁଟା କେମିତି କରିବୁ ଆଉ ଦେନି ଖଇଣ୍ଡି ରହ ଖଇଣ୍ଡି ଖାଇବ ଭିଡିଓଟା ନାଇଁ ଖଇନ ଟିକେ ଖା ଖଇଣ୍ଡି ଖା ନାଇଁ ଖଇନ ଟିକେ ଖା ଖଇନ ଖାଇବୁ ଆଗୁଆ ଆଉ ତମ୍ବାକୁ ଖାଆନ୍ତିନି ମାମା ତମ୍ବାକୁ ଖାଇଲେ କଣ ହବ ହେ ଦେଖିଲୁ ଫଟୋ ଆମ ଖଇଣ୍ଡି ଫଟୋ ଖାଇବ ଖଇଣ୍ଡି ଖାଇବ ହଁ ଏତିକି ଦେ ଚୁପାରେ ଗଲେ ବାନ୍ତି କରୁଛି ଚୁପା ସହ ହେଲା ଖାଉଛି ହେଲା ସେତେବେଳେ ବଢିଆ ମୁହଁଟା କରୁଥିଲା ଏଇଠି କେ ନାଗୁଛି